ଦେଖିପାରୁଥିବେ କିଭଳି ଭାବରେ ଏବେ ପାମ୍ପଡ଼ଟାକୁ ବହୁତ ସୁନ୍ଦର ଭାବରେ ଆମର ଛାଙ୍କାଳି ମାନେ ଛାଣାଳି ମାନେ ଛାଣି अबे जल्दी बोल कल सुबह पनवेल निकलना है। ଭଗବାନ ସେଠି କୁମାର ଭଗବାନ ସେଠି ଭଗବାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ସିଧା ସିଧା କରୁନାହାନ୍ତି କଥା କହିଦଉଛନ୍ତି କାରଣ ପାମ୍ପଡ଼ ସକାଳେ ଠିକ ନାହିଁ ये मिष्टी मिष्टी खाऊ ना आउ जण है एरा मामा श्री ये तो बड़ भालू भाई तू केतरा खाइलु न खाई चलो खाई सार की मो भंजा बड़ा भूसुंडा हो जाओ अच्छा लगता है कौन सब्जेक्ट अच्छा लगता है हाँ खाइबु ना बारो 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 ଆପଣ ଦେଖିପାରୁଥିବେ କିଭଳି ଭାବରେ ଆମେ ପାମ୍ପଡ଼ ଖାଇବା ଚାଲିଛି ଆପଣ ତ କେବେ ଖାଇ ନଥିବେ ଆପଣ ତ କେବେ ଖାଇ ନଥିବେ ପାମ୍ପଡ଼ ଏ ଦେଖ ଆମେ କେବେ ଖାଲି ଟାଇମ୍ ଲାଗ ପାମ୍ପଡ଼ ଖାଇଛ हाँ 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 ये नारी ଦେଖନ୍ତୁ ଆପଣ ଟିକେ